ଗାଁର ଲୋକ ବାରିପଟେ କିଛି ନା କିଛି ପରିବା ଚାଷ କରିଥାନ୍ତି। ସକାଳୁ ଉଠି ଦେଖେ ତ ଆମ ବୋଉ ଲଗେଇଥିବା କଲରା ଗଛରେ ଫ୍ରେଶ୍ ଫ୍ରେଶ୍ କଲରା ଫଳିଛି। ଆଉ ମୁଁ ଡେରି ନକରି ତାକୁ ତୋଳି ଆଣିଲି ଆଉ ବସି ପଡ଼ିଲି ତାକୁ ଚୁନ ଚୁନ କରି କାଟିବା ପାଇଁ। ଦେଖନ୍ତୁ, ପୁରା ଚୁନ ଚୁନ କରି କାଟିଦେବା ଆଉ ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ପାଣିରେ ଏପରି ଦେଖ କାଟିବା ଆଉ କରେଇରେ ଲୁଣ, ହଳଦୀ ପାଣି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ବାହାର କରି ଚେକ୍ କରିବା ଆଉ ଗୋଟେ ଛଣାକୁ ତାକୁ ଛାଣି ନେବା। କରେଇରେ ସୋରିଷ ତେଲ ପକାଇ ତାକୁ ସୋରିଷ ତେଲ ଗରମ ହେଲା ପରେ ସେଥିରେ ସୋରିଷ ଫୁଟେଇବା। ଚୁନ ଚୁନ ପିଆଜ ଆଉ କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଆଉ କଞ୍ଚା ଲଙ୍କାକୁ ସେ ପର୍ଯ୍ୟନ୍ତ ଭାଜିବା, ଯେ ପର୍ଯ୍ୟନ୍ତ ତାହା ଗୋଲ୍ଡେନ୍ କଲର୍ ପଡ଼ିନାହିଁ। ସେଥିରେ ଛାଣିକି ରଖିଥିବା କଲରା ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ମିଶାଇ କରି ଭାଜି ନେବା। ଭାଜି ସାରିଲା ପରେ ଆମେ ଆଗରୁ ତ ସେଥିରେ ଲୁଣ ଆଉ ହଳଦୀ ପକାଇଥିଲେ, ତେଣୁ ସେଥିରେ ଆମେ କିଛି ମସଲା ଗୁଣ୍ଡ ପକାଇଦେବା ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା। ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। କଲରା ଭାଜିବା ଯେତେବେଳେ ଦେଖିବା ତାହା ଯେମିତି ଗୋଲ୍ଡେନ୍ କଲର୍ ପଡ଼ିଯାଇଥାଏ। ଗୋଲ୍ଡେନ୍ କଲର୍ ପଡ଼ିଥିଲେ ତାକୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତାକୁ ଆମେ ଲଞ୍ଚରେ ଭାତ ଆଉ ଡାଲି ସହିତ ମଧ୍ୟ ଖାଇପାରିବା। କଲରା ତ ଦେହ ପାଇଁ ବହୁତ ହିତ, କିନ୍ତୁ ପାଟିକୁ ପିତା ଲାଗିଥାଏ ବୋଲି ଆମେ ତାକୁ ପ୍ରାୟତଃ ଖାଇନଥାଉ। କିନ୍ତୁ ଏହି ପ୍ରଣାଳୀରେ ବନାନ୍ତୁ, ଦେଖିବେ ପାଟିକୁ